तरंग प्लस रे देखंतु सालबेगर पूरा अध्याय संपूर्ण मागणारे। नागमणि बाहर को आसिबार समय आसी जाइछि। 21 वर्ष परे महानागमणि बंधन मुक्त हेबो। हेले ईशानी ताकुता शक्ति मिलिला ना नाही। से एबे कोठी अछि, को विपदर अछि, केमती जानती। हे भोलानाथ, ईशानी को आज ता नागुण शक्ति फेरै दियंतु, ताकु रक्षा करंतु। से जेमिति से दुष्ट शक्ति ठारु ता निजकु रक्षा करिबे, ए महान कार्य पूरा करि परिबे। नागमणि एबे बंधन मुक्त होइ गेला।
ଆସିଲେ ନାନାମତା ଏ ମଣି ତମେ ବ୍ୟସ୍ତ ହୁଅନି ଭୈରବ ଆଜି ଈଶାନି ହାତରେ ହିଁ ଏ ନାଗମଣି ସ୍ଥାପନା ହବ ବ୍ରହ୍ମ ମୁହୂର୍ତ୍ତ ଏବେ ଆରମ୍ଭ ହୋଇଛି ଈଶାନିକୁ ଏବେ ତା ପୂର୍ବ ଜନ୍ମ କଥା ମନେ ପଡ଼ିବ ଆଉ ମୋର ଧାରଣା ଯଦି ଠିକ୍ ହୁଏ ତାହେଲେ ଆଜି ତାକୁ ତାର ପ୍ରକୃତ ପରିଚୟ ମିଳିବ ଏବେ ସେ ତା ନାଗୁଣୀ ଶକ୍ତି ପାଇସାରିଥିବ ସେ କେବଳ ତା ପ୍ରତିଶୋଧ ପୂରା କରିବ ଆଉ ତା ଉଦ୍ଦେଶ୍ୟ ପୂରା କରିବ ମା ବ୍ରହ୍ମମୁହୂର୍ତ୍ତ ଆରମ୍ଭ ହେଇଗଲାଣି ଚାଲ ଆଳତୀ ଆରମ୍ଭ କରିବା ହଂସର ସ୍ତ୍ରୀ ଏଯାଏଁ ଆସିନି ତାହେଲେ ହଂସ କେମିତି ଏ ପୂଜା ସମ୍ପୂର୍ଣ୍ଣ କରିବ ଆଉ ବେଶୀ ସମୟ ଅପେକ୍ଷା କରିବା ଠିକ୍ ନୁହେଁ ମହାଦୀପ ଉଠିବା ସମୟ ହେଇଗଲାଣି ଆଉ ଭକ୍ତମାନଙ୍କୁ ମୁଁ କେତେ ସମୟ ଅପେକ୍ଷା କରେଇବି ଦେଖ ମା ଈଶାନି ଯେବେ ନ ଆସେ ତାହେଲେ ଅଂଶକୁ ଏକା ଆଳତୀ କରିବାକୁ ପଡ଼ିବ କିନ୍ତୁ ଏ ପୂଜାର ଅର୍ଥ ରହିବନି ନାଇଁ ନାଇଁ ପଣ୍ଡିତ ଆପଣ ସେମିତି ଜମାରୁ କୁହନ୍ତୁନି ଆମେ ଆଉ କିଛି ସମୟ ୱେଟ୍ କରିବା ଯଦି ସେ ନ ଆସେ ତାହେଲେ ଆପଣ ଯେମିତି କହିବେ ଠିକ୍ ସେମିତି ହିଁ ହବ ଠିକ୍ ଅଛି ଆଜ୍ଞା ଆଜ୍ଞା ଅଂଶ ଈଶାନି ଏମିତି କାହାକୁ କିଛି ନ କହି ଘରୁ ଚାଲିଯିବାଟା ମୋତେ କାହିଁ କିଛି ଠିକ୍ ଲାଗୁନି ତୁ ଗୋଟେ କାମ କର ବାବା ତୁ ଏଇଠି ଥା ମୁଁ ଯାଇକି ଦେଖୁଛି ଘରେ ନଥିଲେ ଆଉ ଈଶାନି ଅଚାନକ କୁଆଡ଼େ ଚାଲିଯିବା ଆଉ ଅମର ଏ ପୂଜାରେ ନ ରହିବା ପଛରେ କିଛି ସମ୍ପର୍କ ନାହିଁ ତ ଉର୍ବଶୀ ଉର୍ବଶୀ ଟିକେ ଶୁଣିଲ ହଁ ବା ଉର୍ବଶୀ ଅମର କୁଆଡ଼େ ଯାଇଛନ୍ତି ତମକୁ କହିକି ଯାଇଛନ୍ତି କି ଏଥର ତମେ ମାନିଲ ତ ଅପା ଅମର ତମ ଅପେକ୍ଷା ମୋତେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ବୋଲି ମୁଁ ସତ କହୁଛି ଅପା ଅମର କିନ୍ତୁ ଏଥର ମୋତେ କିଛି ବି କହିକି ଯାଇନାହାନ୍ତି ଆକ୍ଚୁଆଲି ସେ ତ ଘରେ ଥିଲେ କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲେ କି ଜାଣି ମୁଁ ଜାଣିନି ମୋତେ ମୋତେ ଏମିତି କାହିଁକି ଲାଗୁଛି ଏସବୁ ପଛରେ କେଉଁଠି ନା କେଉଁଠି ଅମରଙ୍କର ହିଁ ହାତ ଅଛି ଏସବୁ ଆଉ କିଛି ବଡ଼ ଅଘଟଣାର ସଙ୍କେତ ନୁହଁ ତ ମମ୍ କ'ଣ ହେଲା ତମେ ଏଠି ଠିକ୍ କ'ଣ ଭାବୁଛ ନାଇଁ ବାବା କିଛି ନୁହଁ ମମ୍ ଏବେ ଛାଡ଼ ସେସବୁ ପଣ୍ଡିତ ସେପଟେ ଡାକିଲେଣି ଆଳତୀ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଏବେ ଚାଲ ଆଳତୀ ସରୁ ସରୁ ମୁଁ ସୁନନ୍ଦା ଆଣ୍ଟିଙ୍କ ଘରେ ଯାଇ ଦେଖିଦେବି କାଳେ ସେ ସେଇଠି ଥିବେ ମୋତେ କାହିଁକି ଲାଗୁଛି ଏସବୁ ପଛରେ ଅମରଙ୍କର ହାତ ନାହିଁ ତ
मिस्टर रॉय लास्ट टाइम अमर जहां सब करी चंती से सब को भाबिले मते एबे भी डर लागु जी ईशानी अचानक कोडे चली जिबा पछरे अमर कर हाथ नाही ता ताले जदि सेमित हुए ताले ईशानी जीवन प्रति विपद आसी जिवो डोंट वरी मॉम सेमति किछि भावनी चल सेमिति हो विपद से झी प्रति नुह विपद आम मान प्रति आसीज से झील जो पर्यटन आम घर रमी अघटन घटु आम समस्त मत एम दूरे दब हाँ देख जमी तुम मान मत दूरे आज तुम मैंने मो विषय कौन भावु हाँ देखो संपूर्ण मुली तुम स्वामी अरे दी दिन है सी झील आम घर को आस तुम्हें गोटे सामान्य झील मो मानुच संपूर्ण कि मो द्वारा बहुत भूल ताने नुहजे सब भूल दोष तुम मत दब मत संदेह कर तुम तमें कौन कह मत प्लीज संपूर्ण मत एत भी घृणा करनी कि निजे निज नजर तल को खसी जाए तो मत मो निज घृणा आसो घर लोक मैंने भावुंच स्त्री मो पिला माने मते संदेह करुछंती मते हेले अमर तमे तो मते निजे कहितलो ना ईशान रे किछो इम्पोर्टेंट काम अछि बोली आ सेथि पई से सेठी के आगो जेबा दरकार आ तमे अरे बाबा मु कहितली तमु कोन तार किछ इम्पोर्टेंट काम अछि काई कि ना मु चाहु नथली तमे ताकू भूल बुझो आ सेमति तर तर ही घर चली गला मु जेते डाकली भी से सुनिलानी मते लागले से पूजा को चली आसीबो हेले से अंश को पूजा को छाड़ी एमती चली जी मु जान नी आते जो खोजा गली कौटी पाइले अरे से तो मंदिर आसपा लेट हो गला प्लीज संपूर्णा बिलीव मी मो मंदिर थी तुमको मिछ कहूनी मु चाहू नी कि तुम आंश विश्वास भांगू से मु तुमको किसी कही नी मु सत कह संपूर्ण मु जानी से कड़े जा कहीं जांश मु ते गोटे कथा कहीदे घर जमा
ଯେବେଠୁ ଏ ଝିଅ ଆମ ଘରେ ପାଦ ଦେଇଛି ସେବେଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି। ଆଜି ଅଂଶ ଏତେ ବଡ଼ ପୂଜା ଅଛି କିନ୍ତୁ ସେ ଝିଅ ପୂଜାରେ ନାହିଁ। ହଁ, ଅମର ଏକଦମ ଠିକ କଥା କହିଛନ୍ତି। ଏଇଟା ଅଂଶ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପୂଜା, ହେଲେ ତା ସ୍ତ୍ରୀ ହିଁ ଏଠି ନାହିଁ। ଏସବୁ ଦେଖିଲା ବେଳକୁ ମତେ ତ ଲାଗୁଛି ସେ ଈଶାନୀର ଏ ଘର ସହିତ କି ଅଂଶ ସହିତ କୌଣସି ସମ୍ପର୍କ ରଖିବାକୁ ବି ଇଚ୍ଛା ନାହିଁ। ଆଉ ଏଇଟା ଠିକ କଥା, ଯଦି ଈଶାନୀ ଅଂଶକୁ ତା ସ୍ୱାମୀ ବୋଲି ଭାବିଥାନ୍ତା ଆଉ ଏଇଟାକୁ ତା ଘର ବୋଲି ଭାବିଥାନ୍ତା ତାହେଲେ ସେ ତ ଯାଇନଥାନ୍ତା। ଆଉ ଅମର କହିବା ହିସାବରେ ସେ ଯେମିତି ଚାଲିଯାଇଛି ଲାଗୁଛି ସବୁଦିନ ପାଇଁ ସେ ଅଂଶକୁ ଛାଡ଼ିକି ଚାଲିଯାଇଛି। ଗୋଟେ ସ୍ତ୍ରୀ ଯଦି ତା ସ୍ୱାମୀ ଉପରେ ବିପଦ ଅଛି ଜାଣିକି ବି ପୂଜା ଛାଡ଼ି ଚାଲିଯାଉଛି, ତାମାନେ ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି ଏ ସମ୍ପର୍କରେ ସେ ଖୁସି ନାହିଁ। ଏଇ ଘର ଲୋକ ପାଇଁ ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇପାରେ, କିନ୍ତୁ ମୋ ନଜରରେ ତମେ କେବେ ବି ଭଲ ହେଇପାରିବନି। ମୁଁ ତମକୁ ମ୍ୟାରେଜ କରିଛି ତମ ଜୀବନ ବଞ୍ଚାଇବା ପାଇଁ, ସମ୍ପୂର୍ଣ୍ଣ ଆଣ୍ଟି ଆଉ ମୋ ମାର ବିଶ୍ୱାସ ରଖିବା ପାଇଁ, ତେଣୁ ଏ ରିଲେସନକୁ ନେଇ ତମେ କିଛି ବି ଅଧିକ ଆଶା ରଖନି। ମତେ ଲାଗୁଛି ସମ୍ପୂର୍ଣ୍ଣ ତମେ ଈଶାନୀକୁ ନେଇ ଗୋଟେ ବହୁତ ବଡ଼ ଭୁଲ ଡିସିସନ ନେଇଯାଇଛ, ଅଂଶର ଲାଇଫଟାକୁ ନଷ୍ଟ କରିଦେଇଛ, ତା ସହିତ ତାର ବାହାଘର କରିଦେଇଛି। ମୁଁ ତମକୁ କହିଦେଉଛି ସମ୍ପୂର୍ଣ୍ଣ, ସେ କେବେ ବି ଅଂଶର ଜୀବନଟାକୁ ରକ୍ଷା କରିପାରିବନି, ସେମିତି କିଛି ହବନି। ମିଷ୍ଟର ରୟ, ଆମ ଲାଇଫ ବିଷୟରେ କାଲକୁଲେସନ କରିବା ବନ୍ଦ କର। ମା, ଆଉ କେତେ ସମୟ ଅପେକ୍ଷା କରିବା? ଠିକ ସମୟରେ ପୂଜା ଯେବେ ନ ହୁଏ ତାହେଲେ ଭୋଳାନାଥଙ୍କ କୋପରୁ କିଏ ରକ୍ଷା ପାଇବେନି। ଏ ପୂଜାର ପ୍ରଭାବ ଆଶୀର୍ବାଦ ନୁହେଁ, ଅଭିଶାପ ରୂପରେ ସମସ୍ତଙ୍କ ଉପରେ ପଡ଼ିବ। ମୁଁ ଆଜିଠୁ ତୋର କୌଣସି କଥାରେ ଇଣ୍ଟରଫେୟାର କରିବିନି, ହେଲେ ମୋ କଥା ମନେ ରଖିକି ଶୁଣ, ମୁଁ କିନ୍ତୁ ମୋ କଥାରୁ ଜମା ବି ହଟିବିନି। ମୁଁ ଭଲରେ ଜାଣିଛି ଈଶାନୀ ତତେ ସ୍ୱାମୀ ରୂପରେ ସ୍ୱୀକାର କରିନି, ଆରେ ସେଇଥିପାଇଁ ତ ସେ ତତେ ଛାଡ଼ିକି ଚାଲିଯାଇଛି। ଯଦି ତତେ ଲାଗୁଛି ମୁଁ ଭୁଲ, ତାହେଲେ ମୋ କଥାଟାକୁ ପ୍ରମାଣ କରିକି ଦେଖା। ଆଉ ଯଦି ସେ ପୂଜାରେ ନ ଆସିଲା ତାହେଲେ ମନେ ରଖ, ତାକୁ ସବୁଦିନ ପାଇଁ ତୋ ଲାଇଫରୁ ବାହାରି ଯିବାକୁ ପଡ଼ିବ। ଆଜି ତ ବିଶ୍ୱାସ ଭାଙ୍ଗିବ, ସେ ଆଉ କେବେ ବି ଆସିବ। ହେ ଭୋଳାନାଥ, ଈଶାନୀ ଆପଣଙ୍କୁ ବହୁତ ମାନନ୍ତି ଆଉ ମୁଁ ଈଶାନୀକୁ ବହୁତ ମାନେ। ଆଜି ଭଳି ଦିନରେ ଆପଣଙ୍କ ଭକ୍ତ ଆପଣଙ୍କ ପାଖରେ ନାହିଁ, ପ୍ଲିଜ୍ ସେ ଯେଉଁଠି ବି ଥାଆନ୍ତୁ ତାଙ୍କୁ ଜଲ୍ଦି ଫେରାଇ ଆଣନ୍ତୁ, ମୋ ବିଶ୍ୱାସକୁ ରକ୍ଷା କରନ୍ତୁ ପ୍ରଭୁ। ତରଙ୍ଗ ପ୍ଲସ୍ରେ ଦେଖନ୍ତୁ ସାଲବେଗର ପୂରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।